ଚାଷ କାମ ଯାହାର କେତେ ସୁଖ ତାହାର ସେହି ସିନା ଦୁନିଆକୁ ଜଗାଉଛି ଆହାର। ଓଡ଼ିଶା ସରକାରଙ୍କର କେନ୍ଦ୍ର ସରକାରଙ୍କର ଯୋଜନା ଉପରେ ଯୋଜନା ଚାଷୀମାନଙ୍କ ପାଇଁ ଉପଲବ୍ଧ ହେଉଛି, ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଆଜି ଯେଉଁଠି ଦେଖିବେ 30 ଜିଲ୍ଲା ଭିତରେ ଆଜି ଯେଉଁଠି ଦେଖିବେ ଚାଷୀ ଆତ୍ମହତ୍ୟା, କେଉଁଠି ଦେଖିବେ ଚାଷୀ ଋଣଭାର ସୁଝି ନପାରି ଦାଦନ ଖଟିବା ପାଇଁ କେରଳ ଗଲା, ଚାଷୀ ସୁରଟ ଗଲା, ଏଇଭଳି କେବଳ ନ୍ୟୁଜ୍ରେ ପ୍ରତିଦିନ ଦେଖିବାକୁ ମିଳୁଥିଲା। କିନ୍ତୁ ଓଡ଼ିଶା ସରକାରଙ୍କର SHC ମା ଗ୍ରୁପ୍ ମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା ୱେଲମ୍ ଦ୍ୱାରା ଯେଉଁ ଷ୍ଟ୍ରବେରୀ ଚାଷ କରିଛନ୍ତି ତାହା ଆଜି ସ୍ୱାଗତ ଯୋଗ୍ୟ, କାରଣ ଆଜି ବହୁତ SHG ମାଆମାନେ ସେହି ଷ୍ଟ୍ରବେରୀ ଚାଷ କରି ଉପଲବ୍ଧ ହେବେ। ରାଇକିଆ ସେହିଭଳି ରାଇକିଆ ବ୍ଲକରେ ଏଇଭଳି ଏକ ସୁନ୍ଦର ଜିନିଷ ଦେଖିବାକୁ ମିଳିଛି। ରାଇକିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ଯେଉଁ ଦିନଠୁ ଦାୟିତ୍ୱ ନେଲେ ସେହି ଦିନଠୁ ଉନ୍ନତି ପଥରେ କଡ଼େଇ ନେଇଛନ୍ତି ନିଜର ରାଇକିଆ ଅଞ୍ଚଳକୁ, ବହୁତ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି। ଯେପରି ମାଆମାନେ ସ୍ୱାବଲମ୍ବୀ ହେବେ, ମାଆମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସେଥିପାଇଁ ଆଜି ବେରଡ଼ିଆ ପଞ୍ଚାୟତ, ଗମାଣ୍ଡି ଏବଂ ଡଣିଗିଆ ପଞ୍ଚାୟତର ଭୁସୁମା ତିନୋଟି ଜାଗାରେ ଷ୍ଟ୍ରବେରୀ ଚାଷ କରିବା ପାଇଁ SHG ମାଆମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଏହି ସମସ୍ତ ଦାୟିତ୍ୱକୁ ବୁଝା ସୁଝା କରୁଛନ୍ତି ୱେଲମ୍ର ମୁଖ୍ୟ ଜୟଦେବ ପ୍ରଧାନ ସାର୍। ଜୟଦେବ ପ୍ରଧାନ ସାର୍ SHG ମା ଗ୍ରୁପ୍ମାନଙ୍କୁ ଏନକରେଜ୍ କରିକି ସେମାନଙ୍କୁ ଆଗକୁ ବଢ଼େଇ ନୂତନ ଭାବରେ ସୁନ୍ଦର ସୁନ୍ଦର ପଦକ୍ଷେପ ଦେଉଛନ୍ତି, ଯଦ୍ୱାରା କି SHG ମାଆମାନେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ତାଙ୍କ ପରିବାର ସୁଚାରୁ ରୂପେ ଚାଲିପାରିବ ଏବଂ ତାଙ୍କର ପିଲାମାନେ ତାଙ୍କ ସ୍ୱାମୀମାନେ ଯେପରି ଦାଦନ ଖଟିବା ପାଇଁ ଆଗକୁ ନଯିବେ ସେହିଭଳି ପ୍ରଚେଷ୍ଟା କରିଛନ୍ତି। ତେବେ ଏହିଭଳି ସୁନ୍ଦର ପ୍ରଚେଷ୍ଟାକୁ ଅଞ୍ଚଳବାସୀ BDO ସୀମାଞ୍ଚଳ ମଣ୍ଡଳୀ ସାର୍ଙ୍କୁ ଏବଂ ଜୟଦେବ ପ୍ରଧାନ ଆଜ୍ଞାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଚାଲନ୍ତୁ ଆଜି ଆମ ଗହଣରେ ଅଛନ୍ତି ସେହି SHG ମା ଗ୍ରୁପ୍ର କିଛି ମାଆମାନେ ଅଛନ୍ତି ଏବଂ ୱେଲମ୍ର ମାଆମାନେ ଅଛନ୍ତି, ଗ୍ରୁପ୍ର ୱେଲମ୍ ଗ୍ରୁପ୍ର ମାଆମାନେ ଅଛନ୍ତି। ତେବେ ସେମାନଙ୍କୁ ପଚାରି ନେବା ଯେଉଁ ଏଇ ଷ୍ଟ୍ରବେରୀ ଚାଷ କରୁଛନ୍ତି ସେମାନଙ୍କୁ କେମିତି ଲାଗୁଛି, କାରଣ ଏଠି କନ୍ଧମାଳ ଜିଲ୍ଲାରେ ହଳଦୀ ଚାଷ ହେଇଛି, ଅଦା ଚାଷ ହେଇଛି, ଫୁଲକୋବି, ବନ୍ଧାକୋବି, ବିନ୍ସ ଅନେକ ଗୁଡ଼ିଏ ଚାଷ ହେଇଛି, କିନ୍ତୁ ଷ୍ଟ୍ରବେରୀ ଚାଷଟା ପ୍ରଥମଥର ହେଉଛି। ତ ଏଇ ପ୍ରଥମଥର ଚାଷ କରିବା ଦ୍ୱାରା ସେମାନେ କିଭଳି ନିଜକୁ ଅନୁଭବ କରୁଛନ୍ତି, କିଭଳି ଅନୁଭୂତି ଦେଖାଉଛନ୍ତି ଏବଂ ସେମାନଙ୍କୁ କେମିତି ଲାଗୁଛି ଏବଂ ସେମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ ସେ ବିଷୟରେ ମାଆମାନଙ୍କଠୁ ପଚାରି ନେବା। ତେବେ ଚାଲନ୍ତୁ ଆମ ଗହଣରେ ଅଛନ୍ତି ଷ୍ଟ୍ରବେରୀ ଚାଷ କରୁଥିବା SHG ମାଆମାନେ, ସେମାନଙ୍କଠୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ। ବହୁତ ଭଲ ଲାଗୁଛି ମୋତେ, କେମିତି ହବ, କେମିତି ଇଏ ହବ, କେମିତି ଡେଭଲପ୍ କରୁଛନ୍ତି ଇଏ ଲାଗୁଛି ସାର୍। ଚେୟାର ଜୟଦେବ ସାର୍, ମୁଁ ଗୋଟେ CLFକୁ ମୁଁ ଷ୍ଟ୍ରବେରୀ ଚାଷ କରିବା ପାଇଁ ମୁଁ ଅନୁମତି ଦେଇଥିଲି, କିନ୍ତୁ ସେଇଟା ଆମର ମିଶନ ଶକ୍ତି ୱେଲମ୍ ଷ୍ଟାଫ୍ ଦ୍ୱାରା ଆମର ଷ୍ଟ୍ରବେରୀ ଚାଷ ଏବେ ପ୍ରଥମ ଥର ଫିଲ୍ଡରେ ଆରମ୍ଭ ହୋଇଛି ସାର୍। ଆଉ ଖୁସି ଲାଗୁଛି, ମାଆମାନେ ବି ସବୁ ଖୁସିରେ ଅଛନ୍ତି, 2 SHG ବି ରାଜି ହେଇକି ଆମର କାମରେ ଇନଭେଷ୍ଟ କରିବୁ କହିକି ଆଶା ନେଇ। ଆମର ୱେଲମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆଉ ଆମର BPM ସାର୍, BLC ସାର୍, CRPCM ସବୁ ଆମର ସବୁ ଷ୍ଟାଫ୍ ହେଇକି ଆମେ ଇଏ କରୁଛୁ, ଯେମିତିକି ଆମର ଚାଷ ଆଗକୁ ଯେମିତି ଇଏ ହେବ, ମିଶନ ଶକ୍ତି ଆମର କେମିତି ଉନ୍ନତି ହେବ, ୱେଲମ୍ ଷ୍ଟାଫ୍ ଯେମିତି ଆମର ଡେଭଲପ୍ ହେବା ପାଇଁ ଆମେ ସବୁ ଏ ଯୋଜନା ଚଲେଇ। ଏଇଟା ନୂତନ ଭାବରେ ଯେଉଁଟା ପ୍ରୋଜେକ୍ଟ କରାଯାଉଛି ଆଜ୍ଞା, ଏଇଟା ହେଉଛି ଷ୍ଟ୍ରବେରୀଟା, ଷ୍ଟ୍ରବେରୀଟା ହେଉଛି ଆମର ନୂତନ ଭାବରେ ଆମ ଏଥିପାଇଁ ୱେଲମ୍ ମିଶନ ଶକ୍ତି କରୁଛି ଆଜ୍ଞା, ଜୟଦେବ ସାର୍ ଆଉ ପୀତାମ୍ବର ଦେଉରୀ ସାର୍ ଆଜ୍ଞା। ଏଇଟା ଫାଷ୍ଟ ଥର ତ କରୁଛୁ, ଆଶା ତ ଆଗକୁ ରଖିଛୁ, ତାପରେ ଆଗକୁ ବି ପରିଶ୍ରମ କରୁଛୁ, ସେଥିରୁ ଆମେ ଆଗକୁ ଅଧିକ ହେବ କି ଆଶା ଫଳ ହେବ କହିକି ଆମେ ଆଶା କରୁଛୁ। ମୋର ଯେଉଁ ଷ୍ଟ୍ରବେରୀ ଚାଷ ହେଇଛି ଆମ ବ୍ଲକ୍ ପାଇଁ ତ ଏଇଟା ସମ୍ପୂର୍ଣ୍ଣ ନୂଆ, ଗତ ବର୍ଷ ଆମେ କରିଥିଲୁ, ଏଇଟା ସେକେଣ୍ଡ ଫେଜ୍ରେ ଆମେ କରୁଛୁ। ଗତ ବର୍ଷ ଗୋଟେ ପ୍ୟାଚ୍ରେ ନେଇଥିଲୁ, ଏଥର ଆମେ 5 ପ୍ୟାଚ୍ରେ ନେଇଛୁ। ଆଉ ଏଇ ଷ୍ଟ୍ରବେରୀଟା ଯେଉଁଟା ଆମେ କରୁଛୁ ସମ୍ପୂର୍ଣ୍ଣ ଆମ ଗଛ ବି ନୂଆ ଆଉ ଆମ ପାଇଁ ମଧ୍ୟ ନୂଆ, ତ ଏଥିରେ ମାଆମାନେ ବହୁତ ଉନ୍ନତି ହୋଇପାରୁଛନ୍ତି ଆଉ ବହୁତ ଇନକମ୍ କରିପାରୁଛନ୍ତି, ରୋଜଗାରକ୍ଷମ ହୋଇପାରୁଛନ୍ତି, ଆଉ ସେମାନେ ଯେତିକି ଆଶା କରିନଥିଲେ ସେତିକି ରୋଜଗାର ହୋଇପାରୁଛି। ଆମେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଆଜ୍ଞା ଆମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେଇଛୁ। ଏଇଠି ଆମର ବେରଡ଼ାକିଆ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମୋ ପାଖରେ ସରପଞ୍ଚ ମହୋଦୟ ସାର୍ ବି ଅଛନ୍ତି। ଆମେ ଏଇଠି ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ବେରଡ଼ାକିଆରେ ଅଛି, ଆମେ ତାଙ୍କୁ ଦାୟିତ୍ୱ ଦେଇଦେଇଛୁ। ସେମାନେ ବହୁତ ଆଗ୍ରହୀ ଅଛନ୍ତି, ଆଉ ଅଲଗା ଚାଷ ତ ବହୁତ କରିଥିଲେ, ନିଜେ ବାଇଗଣ କରିଛନ୍ତି, ଟମାଟୋ, ଆଳୁ, ଫୁଲକୋବି ସବୁ କରିଛନ୍ତି, କିନ୍ତୁ ଏଇ ଏଇ ଚାଷଟା ସମ୍ପୂର୍ଣ୍ଣ ଅଲଗା ତାଙ୍କ ମାନଙ୍କୁ। ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି, ତ ଆମ ଏରିଆରେ ଏଇଟା ନୂଆ, ଆଉ ମାଆମାନେ ଅନେକ ଚାଷ କରୁଛନ୍ତି, କୋବି ଚାଷ, ହଳଦୀ,
ସବୁ ଏ ପ୍ରକାର ଅନେକ ଚାଷ କରୁଛନ୍ତି, କିନ୍ତୁ ଆମର ଏଇଟା ଷ୍ଟ୍ରବେରୀ ଚାଷ ଆମ ପାଇଁ ନୂଆ। ଷ୍ଟ୍ରବେରୀ ଚାଷ ନୂଆ ସେଇଟା ପାଇଁ ଆମକୁ ମାନେ ବହୁତ ଖୁସି ବି ଲାଗୁଛି, ଆଉ ଆଗ୍ରହର ସହ ମାଆମାନେ ସବୁ କାମ କରୁଛନ୍ତି, ଆଉ ତ ଆଗକୁ ଆମେ ଭାବୁଛୁ ସକ୍ସେସ୍ ହେବୁ।